ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ବିଷୟ ପଞ୍ଚମ ଶ୍ରେଣୀ ସାହିତ୍ୟରେ ଥିବା ଦୁଃଖୀଧନ ନୀଳମଣି କବିତା। ଏହା ଗଣକବି ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ। ମଥୁରା ବିଜୟ ଗୀତିନାଟ୍ୟ ଗଣକବି ବୈଷ୍ଣବ ପାଣିଙ୍କ ରଚନାରୁ ଆସିଅଛି। ଏହା ଏକ ବିଚ୍ଛେଦାତ୍ମକ କବିତା। କବି ବୈଷ୍ଣବ ପାଣି ନାଟକଟିକୁ ଗତିଶୀଳ କରାଇବା ସମୟରେ ଅକ୍ରୂର ରଥ ଧରି ଅପେକ୍ଷା କରିଛନ୍ତି ଗୋପପୁର ନନ୍ଦରାଜାଙ୍କ ସିଂହଦ୍ୱାରରେ। ମାମୁଁ କଂସର ଧନୁଯାତ୍ରା ଦେଖିବାକୁ କୃଷ୍ଣ ବଳରାମ ମଥୁରା ଯିବେ। କୃଷ୍ଣଙ୍କୁ ବିଦାୟ ଦେବା ପୂର୍ବରୁ ମାତା ଯଶୋଦା କୃଷ୍ଣଙ୍କ ଅତୀତର ବାଲ୍ୟଲୀଳାକୁ ମନେ ପକାଇ ଯଶୋଦାଙ୍କ କଣ୍ଠରୁ ବାହାରି ପଡ଼ିଛି ବାତ୍ସଲ୍ୟଭରା ଓ କରୁଣ ରସାଶ୍ରିତ ମମତାମୟୀ କବିତା। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ, ଯେବେ ବିକାଶିବ କୋଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳି କିଏ ଖେଳିବ କାନି ପଣତେ? ଦୁଃଖୀ ଧନ ନୀଳମଣିରେ, ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିକା ଛନ୍ଦ ଘେନି କେ ଯିବ ହାତେ? ଦୁଃଖୀ ଧନ ନୀଳମଣିରେ, ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ? ଦୁଃଖୀ ଧନ ନୀଳମଣିରେ, ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛି ବିଗଳା ମାଳିକେ ମନ୍ତେ। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ। ଦୁଃଖୀଧନ ନୀଳମଣି ହେଉଛନ୍ତି ଶ୍ରୀକୃଷ୍ଣ। ତାଙ୍କ ହାତରେ ନିଜର ମରଣ ହେବା କଥା ଜାଣି କଂସ ତାଙ୍କୁ ମାରିଦେବା ପାଇଁ ନାନା ଉପାୟ କରିଥିଲା। ଥରେ ଧନୁଯାତ୍ରାର ଯୋଗାଡ଼ କରି ତାଙ୍କୁ ନିଜର ରାଜ୍ୟ ମଧୁପୁରକୁ ଡକାଇଥିଲା। ଶ୍ରୀକୃଷ୍ଣ ମଧୁପୁର ଯିବା ସମୟରେ ତାଙ୍କର ଗୁଣ ସୁମରି ମା ଯଶୋଦା ବାହୁନି କରି କାନ୍ଦି କହିଛନ୍ତି, ଦୁଃଖୀଧନ ଗଳାର। ଦୁଃଖୀଧନ କାହାକୁ କୁହାଯାଏ? ମା ଯଶୋଦା ନିଜକୁ ଦୁଃଖିନୀ ମନେ କରି ଶ୍ରୀକୃଷ୍ଣଙ୍କୁ ତାଙ୍କର ଅମୂଲ୍ୟ ଧନ ଭଳି ମନେ କରିଛନ୍ତି। ଦୁଃଖୀଧନ ଗଳାର ମାଳି ବୋଲି ମଧ୍ୟ କୁହାଯାଏ। ନୀଳମଣି, ଶ୍ରୀକୃଷ୍ଣଙ୍କ ରୂପ ନୀଳ ରଙ୍ଗର ଉଜ୍ଜ୍ୱଳ ମଣି ସଦୃଶ ହୋଇଥିବାରୁ ଶ୍ରଦ୍ଧାରେ ନୀଳମଣି କୁହାଯାଇଛି। କେତେ ଗୁଡ଼ିଏ ମଣି ଅଛି। Start. ବିଭିନ୍ନ ପ୍ରକାର ମଣି ଅଛି, ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ। ସେଭଳି ନୀଳମଣି ଅର୍ଥ ନୀଳ ରଙ୍ଗର। କୃଷ୍ଣଙ୍କର ରଙ୍ଗ ନୀଳ ହୋଇଥିବାରୁ, ଉଜ୍ଜ୍ୱଳ ମଣି ସଦୃଶ ହୋଇଥିବାରୁ ଶ୍ରୀକୃଷ୍ଣଙ୍କୁ ଶ୍ରଦ୍ଧାରେ ନୀଳମଣି କୁହାଯାଇଛି। Start. ଅଳି, ଅଳି ଅର୍ଥ ଅଝଟ। ଚଳି, ଚଳି ଅର୍ଥ ରାଗିଯିବା। ଚଳି ଅର୍ଥ ରାଗିଯିବା। ଗଣକବି ବୈଷ୍ଣବ ପାଣିଙ୍କ ଭଳି ଅନ୍ୟ କେତେ ଗୁଡ଼ିଏ କବି ଅଛନ୍ତି। କବିବର ରାଧାନାଥ ରାୟ, ଗଣକବି ବୈଷ୍ଣବ ପାଣି, ଭକ୍ତକବି ମଧୁସୂଦନ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, କବି ସୂର୍ଯ୍ୟ ବଳଦେବ ରଥ। Start. ଏବେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ନୀଳମଣି ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ମାଙ୍କ ନାମ କଣ? ଯଶୋଦା। ମଥୁରାପୁରର ଅନ୍ୟ ନାମ କଣ? ମଧୁପୁର। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବା। ଦୁଃଖୀ ଧନ, ନୀଳ ମଣି, ଖରା ବର୍ଷା, ଗୋରୁ ଗାଈ।